କଇଁଆ ଏତେ କୋଉଠୁ ଆଣିଲ? ଆମରି ଗଛରୁ ବା କା ଯୋଉ ପବନ ମେଘ ହେଲା ନାଇଁ ଗୋଟେଇକି ଆଣିଥିଲି। ଦିଏନି ମତେ ଏତେ ଖଣ୍ଡ, ମୁଁ କଇଁଆକୁ ଭଲ ପାଏ। ନା ନା ଭଉଣୀ ଇଏ କଇଁଆ ଦେଇ ହବନି, ମନ ଦୁଃଖ କରେ ନା, ଆଉ ଦିଟା ଦିନ ପରା ହବ ତୁ ନବୁ। ବୁଢୀ ଲୋକ ଆଉ କେତେ ଦିନ ବଞ୍ଚିବ? ବଡ ବୋଉ ତୋର ଏଇ କଥା ଛାଡ ଗଲାନି, ଆଉ ଦିଟା ଦେଲେ ସେଟା ଖାଇବ ସେ ଆଶା କରି ଆଇଛି। ତତେ ଆମେ ଭଦ୍ରଲୋକ ଡାକି କହୁନା। ହକ କଥା କହିଲି ବା, ଭଦ୍ରଲୋକ କରିବାକୁ ଡାକିଲି। ସକାଳୁ ଯେମିତିଆ ଲୋକ କତିରେ ମୁହଁ ହରେଇଲୁ। ହଉ ହଉ ମୁଁ ଯାଉଛି। ହଉ ତୁ ଯା ଯା, ମୋର କଣ ତାଡି ପକେଇବୁ। ଏ ବାରିରେ କୋଳି ଗଛ ଦିଟା ହେଇଛି, ପୁରା ସାରା ବର କୋଳି ମାଗିନି, ମତେ ଦେଲା ନାଇଁ। ଏବେ ଚାଲି ଆଇଛି କଇଁଆ ଖାଇ, ପଳେଇଲୁ ପଳେଇଲୁ।